ଓଁ ନମୋ ଭଗବତେ ବାସୁଦେବାୟ। ଭାସନାତ୍ ବାସୁଦେବସ୍ୟ ଭାସିତಂ ଜଗତତ୍ରୟಂ ସର୍ବଭୂତ ନିବାସୋସି ବାସୁଦେବ ନମସ୍ତୁତେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କର ଶ୍ରୀଚରଣ କମଳ ନିଜକୁ ପୂର୍ଣ୍ଣ ସମର୍ପିତ କରି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନନ୍ୟ ଯାତ୍ରା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ସମ୍ପର୍କରେ ଆପଣମାନଙ୍କୁ ଯଥାଶକ୍ତି ସୂଚନା ଦେବା ପାଇଁ ଆଜିର କଥା ପ୍ରାରମ୍ଭ କରୁଛି। ସମସ୍ତ ଭକ୍ତମାନଙ୍କୁ ବିନମ୍ର ନିବେଦନ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ସମ୍ପର୍କରେ ସମ୍ୟକ ଧାରଣା ଅନୁଭୂତି କରନ୍ତୁ। ସମଗ୍ର ବିଶ୍ୱରେ 185ଟି ଦେଶରେ ଥିବା କୃଷ୍ଣ ଭକ୍ତମାନେ ଏହି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀକୁ ପାଳନ କରୁଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ବିଷୟ। ତେବେ ଶ୍ରୀମନ୍ଦିରରେ ଯାହା ପାଳନ କରାଯାଏ, ତାହା ଏକ ଅନନ୍ୟ ପରମ୍ପରା। ମହାପ୍ରଭୁ ରଥାରୂଢ଼ ହୋଇଥିଲେ, ରଥରୁ ଆସିଲେ, ରଥ ଉପରେ ସୁନାବେଶ ହେଲେ, ଏକାଦଶୀ ହେଲେ ସେ ହେଉଛନ୍ତି ପ୍ରଭୁ ଶୟନ କଲେ। ଶ୍ରୀ ବିଷ୍ଣୁ ଜଗନ୍ନାଥ ଅଭିନ୍ନ। ସେଇ ମହାପ୍ରଭୁଙ୍କର ଶୟନ ପ୍ରତିନିଧି ଶୟନ କଲେ। 4 ମାସ ଧରି ମହାପ୍ରଭୁ ଶୟନ କରନ୍ତି। ଏହା ମଧ୍ୟରେ 2 ମାସ ଅତିକ୍ରମ କରିଗଲାଣି। ତେଣୁ ଆଜି ମହାପ୍ରଭୁ ପୁଣି ଶୟନ କରି, ଯେଉଁ ଶୟନ କରିଛନ୍ତି, କର ପରିବର୍ତ୍ତନ କରିବେ, ଗୋଟିଏ କଡ଼ ଲେଉଟେଇବେ, ଯାହାକୁ କୁହାଯାଏ ପାର୍ଶ୍ୱ ପରିବର୍ତ୍ତନ। ଏହି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ସମ୍ପର୍କରେ ବ୍ରହ୍ମବୈବର୍ତ୍ତ ପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛନ୍ତି। ପ୍ରଶ୍ନକର୍ତ୍ତା ହେଉଛନ୍ତି ଯୁଧିଷ୍ଠିର, ଉତ୍ତରଦାତା ସ୍ୱୟଂ ଦେବକୀନନ୍ଦନ ଭଗବାନ ଶ୍ରୀକୃଷ୍ଣ। ପଚାରୁଛନ୍ତି ଯୁଧିଷ୍ଠିର ମହାରାଜ, ହେ ପ୍ରଭୁ, ଆପଣଙ୍କର ବ୍ରତମାନଙ୍କ ମଧ୍ୟରେ ସର୍ବୋତ୍ତମ ବ୍ରତ କିଏ? ମହାପ୍ରଭୁ ଉତ୍ତର ଦେଉଛନ୍ତି, ବନ୍ଧୁ ଯୁଧିଷ୍ଠିର, ଧର୍ମରାଜ, ଯେତେ ବ୍ରତ ଅଛନ୍ତି, ଏକାଦଶୀ ବ୍ରତ ମୋର ସର୍ବୋଧିକ ପ୍ରିୟ, ସର୍ବାଧିକ ପ୍ରିୟ ଏକାଦଶୀ ବ୍ରତ ଏବଂ ବିଶେଷ କରି ଚାରି ଗୋଟି ଏକାଦଶୀ ମୋର ଅତ୍ୟନ୍ତ ପ୍ରିୟ। ଆଷାଢ଼ ଏକାଦଶୀ ଶୟନ ଏକାଦଶୀ, ଭାଦ୍ରବ ଏକାଦଶୀ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, କାର୍ତ୍ତିକ ଏକାଦଶୀ ଉତ୍ଥାନ ଏକାଦଶୀ ଏବଂ ମାଘ ଏକାଦଶୀ। ଏ ଚାରିଟିକୁ ଉତ୍କଳୀୟ ଭାଷାରେ ବଡ଼ ଏକାଦଶୀ କହନ୍ତି। ଶ୍ରୀମନ୍ଦିରରେ ଏହା ପାଳନ କରାଯାଏ। ସମସ୍ତ ବୈଷ୍ଣବମାନେ, ଭକ୍ତମାନେ ପାଳନ କରନ୍ତି। ଏକାଦଶୀରେ ଅନ୍ନ ଭୋଜନ ନିଷେଧ ଏବଂ ଏ ଏକାଦଶୀଟି ଏଇଥିପାଇଁ ହେଇଛି, ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ, ଯେତେବେଳେ ବଳି ଭୁବନରେ ଭଗବାନ ବାମନ ପହଞ୍ଚିଲେ, ଦାନ ଗ୍ରହଣ କରିବେ, ଯଜ୍ଞ ଚାଲିଛନ୍ତି ଏବଂ ଚାହୁଁଛନ୍ତି କିଛି ଦାନ ଦେବେ ବାମନଙ୍କୁ। କାହିଁକି ନା ଭଗବାନଙ୍କର ଯେଉଁ ବେଦନାଦ, ମତ୍ତମ କୋକିଳ ନାଦମ ତ୍ରିପୁର ପୁଲକିତମ ଉଦ୍ଗମମ ଲୋମ ଗାତ୍ରମ, ଯେତେବେଳେ ଭଗବାନ ଗଲେ, ସାମବେଦ ପାଠ କରି କରି ସମଗ୍ର ବିଶ୍ୱ ପ୍ରକମ୍ପିତ ହେଲା, ନିର୍ଜୀବ ବସ୍ତୁମାନେ ସଜୀବ ହୋଇଗଲେ, ନିଷ୍ପତ୍ର ବୃକ୍ଷ ବୃକ୍ଷମାନେ ପତ୍ର ପୁଷ୍ପରେ ଭରା ହୋଇଗଲେ ଏବଂ ବାମନଙ୍କର ତେଜ ଦେଖି ସମଗ୍ର ଦେବତାମାନେ ଚକ୍ଷୁ ବୁଜିଦେଲେ ଏବଂ ସେତିକି ବେଳେ ବଳି ଭଗବାନଙ୍କୁ ପ୍ରାର୍ଥନା କଲା, ପ୍ରଭୁ, ଆପଣ ଏ ବାମନ ସ୍ୱରୂପରେ ମୋ ଦ୍ୱାରରେ ବିଜେ କରିଛନ୍ତି ନା? କ'ଣ ଆପଣଙ୍କର ଅଭିପ୍ରାୟ ପ୍ରଭୁ? ଉତ୍ତର ଦେଉଛନ୍ତି ବାମନ ଭଗବାନ, ହେ ବଳି, ମୋତେ ତିନିପାଦ ଭୂମି ଦିଅ। ଏଇ ତିନିପାଦ ଭୂମି ମାଗିଲା ବେଳେ ଗୋଟିଏ ପାଦ ଆକାଶ ଆଉ ଗୋଟିଏ ପାଦ ପୃଥିବୀ ଢାଙ୍କିଲା ପରେ ଆଉ କୌଣସି ସ୍ଥାନ ନଥିବାରୁ ବାମନ ଭଗବାନଙ୍କୁ, ଭାଗବତରେ ତ ବହୁତ କଥା କୁହାଯାଇଛନ୍ତି, କିନ୍ତୁ ଇଏ ଯେହେତୁ ବାମନ ଦ୍ୱାଦଶୀ, ତା ପରବର୍ତ୍ତୀ ଦିନ ଏଇ ଏକାଦଶୀର ଅୟମ ଆରମ୍ଭ, ଯେଉଁଠି ମହାପ୍ରଭୁ ଶୟନ କରିବେ, ସେହି ସମୟର କଥା ବଳି ହାତ ଯୋଡ଼ିଛନ୍ତି ଭଗବାନଙ୍କୁ। ବଳିର ପତ୍ନୀ ବିନ୍ଧ୍ୟାବଳୀ ହସ୍ତେ ଧରିଣ ସ୍ୱର୍ଣ୍ଣ ଥାଳି, ମନ୍ତ୍ର ଉଚ୍ଚାରି ବେଦନାଦ, ଧରଣୀ ଦେଲା ତିନି ପାଦ। ଗୁରୁଜୀଙ୍କର କଥାକୁ ଗ୍ରହଣ ନ କରି ତିନି ପାଦ ଦାନ ଦେଲା ପରେ ଯେତେବେଳେ ଭଗବାନ ପ୍ରଶ୍ନ କଲେ, ହେ ବଳି, ତୁମେ ତୃତୀୟ ପାଦ କାହିଁ? ଚରଣ ଯେବେ ଅଛି ତୋର, ଭୋନାଥ ମୁଣ୍ଡେ ଦିଅ ମୋର। ଯଦି ତୁମର ପାଦ ଅଛି, ମୋ ମୁଣ୍ଡରେ ଦେଇଦିଅ। ଏପରି ଭକ୍ତ ସତ୍ୟବ୍ରତ ବଳି ପାଖରେ ଭଗବାନ ବନ୍ଧା ପଡ଼ିଗଲେ, ସବୁଦିନ ପାଇଁ ରହିଗଲେ। ଭଗବାନଙ୍କର ଯେଉଁ ସତ୍ୟ ନିକଟରେ ଆତ୍ମସମର୍ପଣ ହୋଇଗଲେ, ଭଗବାନ ନିଜେ ସ୍ୱୟଂ ସମର୍ପିତ ହୋଇଗଲେ ଏବଂ ବଳିକୁ ନିର୍ଦ୍ଦେଶ ଦେଲେ, ହେ ବଳି ରାଜା, ତୁମେ ପାତାଳରେ ଅବସ୍ଥାନ କରିବ, ମୁଁ ତୁମର ଦ୍ୱାରପାଳ ହୋଇ ରହିବି। ତେଣୁ ଇଏ ବ୍ରତର ମହାତ୍ମ୍ୟ ହେଉଛି, ଯିଏ ସହସ୍ର ଅଶ୍ୱମେଧ କରିବେ ସେ ସ୍ୱର୍ଗରେ ଇନ୍ଦ୍ର ପଦ ଲାଭ କରିବେ। ସହସ୍ର ଅଶ୍ୱମେଧ ପରିବର୍ତ୍ତେ ଯଦି କେହି ଏକାଦଶୀ ପାଳନ କରେ, ଏକାଦଶୀ ଯଦି ପାଳନ କରେ, ତେବେ ନିଶ୍ଚିତ ଭାବରେ ଇନ୍ଦ୍ର ପଦ ଲାଭ କରିବେ। ଏକଥା ଭଗବାନ କୃଷ୍ଣ ଯୁଧିଷ୍ଠିରଙ୍କୁ କହୁଛନ୍ତି ବ୍ରହ୍ମବୈବର୍ତ୍ତ ପୁରାଣରେ ଏବଂ ତା'ର ପାରଣା ସମ୍ପର୍କରେ ମଧ୍ୟ କହୁଛନ୍ତି। କେତେକ ନିର୍ଜଳା ଏକାଦଶୀ କହନ୍ତି, ଆଉ ନିର୍ଜଳା ଏକାଦଶୀ ଅର୍ଥାତ୍ ଗଣ୍ଡୁଷେ ମାତ୍ର ଜଳ ସେବନ କରି ଯଦି ଏକାଦଶୀ କରାଯାଏ, ତାହା ସମ୍ପୂର୍ଣ୍ଣ ଫଳପ୍ରଦ ହୁଏ। ନଚେତ୍ ଅସୁସ୍ଥ ବ୍ୟକ୍ତି ହେଇଥିଲେ ଫଳମୂଳାଦି ବିଷ୍ଣୁ ସମର୍ପଣ କରି, ତୁଳସୀଙ୍କୁ ଜଳଦାନ କରି ଦିବସରେ ଏକମାତ୍ର ବାର ଭୋଜନ କରିବା ନିୟମ। ତତ୍ପରେ ଦ୍ୱାଦଶୀ ଦିନ ପ୍ରାତଃ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରି ବ୍ରାହ୍ମଣ ଭୋଜନ କରି ବ୍ରତକୁ ଉଦଯାପନ କରିବ। ଏ ହେଉଛନ୍ତି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀର ସଂକ୍ଷିପ୍ତ ବିଧି। ଶ୍ରୀମନ୍ଦିରରେ ମଧ୍ୟ ଅନୁରୂପ ଭାବରେ ପାଳନ କରାଯାଏ। ବାମନ ଭଗବାନଙ୍କୁ ପୂଜା କରାଯାଏ ଏବଂ ବାମନଙ୍କର ତ୍ରିବିକ୍ରମ ରୂପକୁ ଦର୍ଶନ କରାଯାଏ। ପ୍ରଭୁଙ୍କୁ ପ୍ରାର୍ଥନା କରାଯାଏ, ହେ ମହାପ୍ରଭୁ, ଆପଣ ଉଠନ୍ତୁ, ଦେବ ଦେବ ଜଗନ୍ନାଥ ସର୍ବ ଆରତି ଭଞ୍ଜନମ ପାର୍ଶ୍ୱ ପରିବର୍ତ୍ତନ ଦେବ କ୍ଷମସ୍ୱ ପରମେଶ୍ୱର। ଆପଣ ପାର୍ଶ୍ୱ ପରିବର୍ତ୍ତନ କରନ୍ତୁ। ଆପଣ ଜାଗ୍ରତ ହୋଇଗଲେ ବିଶ୍ୱ ଜାଗ୍ରତ ହୋଇଯିବ। ଏହି କଥା ଶ୍ରୀମନ୍ଦିରରେ କୁହାଯାଇ ଶୟନ ଠାକୁରଙ୍କ ନିକଟରେ ପଣ୍ଡା, ପତି ମହାପାତ୍ର ସେବକମାନେ ପୁଷ୍ପାଞ୍ଜଳି ପ୍ରଦାନ କରନ୍ତି। ତାପରେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀର ବିରତି ହୁଏ। ତେଣୁ ଆମେ ଆସନ୍ତାକାଲି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ କେହି ନିର୍ଜଳା ଭାବରେ ବା କେହି ଫଳ ଆହାର କରି, କେହି ପ୍ରସାଦ ଆହାର କରି, ବିଶେଷ କରି ଅନ୍ନ, ଯଅ, ଚାଉଳ, ଗହମ ଏହିପରି ଭାବରେ ଦ୍ରବ୍ୟକୁ ଗ୍ରହଣ ନ କରି ସାଧାରଣତଃ ଆମର ସାତ୍ତ୍ୱିକ ଦ୍ରବ୍ୟ ଆହରଣ କରିବା ଉଚିତ। ଉପବାସ ଶବ୍ଦର ଅର୍ଥ ଉପ ହେଲା ସମୀପ, ନିବାସ ହେଲା ପାଖରେ, ଭଗବାନଙ୍କ ନିକଟରେ ରହିବା। ତେଣୁ ଶରୀରଟା ଯେଉଁଠି ରହୁଛି ରହୁ, ମନ କାଲି ନିଶ୍ଚିତ ଭାବରେ ଭଗବାନଙ୍କ ନିକଟରେ ଆମେ ସମର୍ପିତ କରି ରଖିବା। ଏ ହେଉଛନ୍ତି ଏକାଦଶୀ ବ୍ରତର ମହାତ୍ମ୍ୟ। ଜୟ ଜଗନ୍ନାଥ, ଜୟ ଜୟ।